କିଛି ଦିନ ପରେ ମାଣବସା ଗୁରୁବାର ପଡ଼ୁଥାଏ। ସେଥିପାଇଁ ଟିକି ଚଢ଼େଇ ତା ଅଗଣାରେ ଲଗେଇଥିବା ଫୁଲ ଗଛରୁ ଗୋଟାଏ ବି ଫୁଲ ତୋଳୁ ନଥାଏ। ମାଣବସା ଗୁରୁବାର ପର୍ଯ୍ୟନ୍ତ ଏ ଗେଣ୍ଡୁ ଫୁଲକୁ ମୁଁ ଜମାରୁ ବି ତୋଳିବିନି। ସେ ସବୁ ବଡ଼ ବଡ଼ ହେଇଗଲେ ମୁଁ ମା ଲକ୍ଷ୍ମୀଙ୍କୁ ଦେବି। ସେପଟରେ କିନ୍ତୁ ଗୋରି କାଉର ଟିକି ଚଢ଼େଇର ଫୁଲ ଗଛ ଉପରେ ନଜର ଥାଏ। ମୁଁ ଆଉ କାହିଁ ଫୁଲ କିଣିବି, ଏ ଟିକି ତ ତା ଦୁଆରେ ଗେଣ୍ଡୁ ଫୁଲ ଲଗେଇଛି, ମୁଁ ସେଇଆକୁ ଭୋରୁ ଭୋରୁ ତୋଳି ଆଣିବି। ଆଉ ଏମିତି ଗୁରୁବାର ମାଣବସା ଆସିଯାଏ। ଗୋରି କାଉକୁ କିନ୍ତୁ ରାତି ସାରା ନିଦ ନଥାଏ, କାରଣ ସେ ଟିକିର ଫୁଲ ଚୋରି କରିବାକୁ ଯୋଜନା କରିଥାଏ। ସେଇଠୁ ରାତିରେ ଗୋରି ଗୋଟାଏ ପଲିଥିନ୍ ଧରି ଟିକିର ଅଗଣାକୁ ଯାଏ। ସେହି ସମୟରେ ଟିକି ଚଢ଼େଇ ଶୋଇଥାଏ। ଗୋରି କାଉ ସବୁ ଫୁଲ ତୋଳି ଆଣେ। ଭୋରୁ ଭୋରୁ ଟିକି ଚଢ଼େଇ ଯେତେବେଳେ ଫୁଲ ତୋଳିବାକୁ ଆସି ଦେଖେ ତ ତାର ଗୋଟାଏ ହେଲେ ବି ଫୁଲ ନାହିଁ। ମୋ ଫୁଲ ସବୁ କିଏ ନେଲା? ମୁଁ କେତେ ଯତ୍ନରେ ଗେଣ୍ଡୁ ଫୁଲ ଗଛ ଲଗେଇଥିଲି, ମା ଲକ୍ଷ୍ମୀଙ୍କୁ ଦେବି ବୋଲି ମୁଁ ଗୋଟାଏ ବି ଫୁଲ ତୋଳି ନଥିଲି। କିଏ ମୋର ଫୁଲ ସବୁ ଚୋରି କରି ନେଇଗଲା। ଏମିତି କହି ଟିକି ଚଢ଼େଇ କାନ୍ଦିବାକୁ ଲାଗେ। ହେଲେ ସେ ତ ଜାଣିନଥାଏ ତା ଫୁଲ କିଏ ଚୋରି କରିଛି ବୋଲି। ଟିକିର କାନ୍ଦ ଶୁଣି ତା ପଡ଼ୋଶୀ ସୁଇଟି ଶୁଆ ଆଉ ଲୁସି ପାରା ବି ସେଠାକୁ ଆସନ୍ତି। କଣ ହେଲା ଟିକି, ତୁ କଣ ପାଇଁ ଏତେ ଜୋରେ ପାଟି କରୁଛୁ? କଣ ଆଉ କହିବି ଲୁସି, ମୁଁ କେତେ ଯତ୍ନରେ ସେଦିନରୁ ଗେଣ୍ଡୁ ଫୁଲ ରଖିଥିଲି ଆଜି ମାଙ୍କୁ ଦେବି ବୋଲି, ହେଲେ ସେ ଫୁଲ ତକ ସବୁ କିଏ ତୋଳି ନେଇ ଯାଇଛି। ହଁ ଆମେ ବି ଦେଖିଥିଲୁ ତୁ ଫୁଲ ଲଗେଇଥିଲୁ। ମୁଁ ତ ଭାବୁଥିଲି ସକାଳୁ ଆସି ତୋଠୁ ଦିଟା ଫୁଲ ମାଗି ନେବି ବୋଲି। ଆଜିକାଲି ଯୁଗରେ ତ ଭାରି ଚୋରଣୀ ହେଲେଣି। ଯିଏ ଫୁଲ ନେଇଥିବ ସେ ରାତିରେ ନେଇଥିବ, କିଏ ଚୋରି କଲା କେଜାଣି? ଯଦି ଆମେ ଦେଖିଥାନ୍ତୁ ତାହେଲେ କହିଥାନ୍ତୁ। ତୁ ଗୋଟେ କାମ କର, ଆଉ ନ କାନ୍ଦିକି ଯା ପୂଜା କର। ତାପରେ ସେମାନେ ସେଠାରୁ ଚାଲିଯାଆନ୍ତି। ଛାଡ଼, ଫୁଲ ତ କିଏ ନେଇଯାଇଛି, ମୁଁ କେମିତି ଆଉ ମାଙ୍କୁ ପୂଜା କରିବି? ଯାଇ ଝୋଟି ଚିତା ଦେଇ ପୂଜା କରିଦେବି। ତାପରେ ଟିକି ଚଢ଼େଇ ଯାଇ ଝୋଟି ଚିତା ପକାଏ ଆଉ ପୂଜାର ସଜଡ଼ା ସଜଡ଼ି କରେ। ତାପରେ ଟିକି ଚଢ଼େଇ ଓଷା ଆରମ୍ଭ କରି ବହି ଗୀତ ପଢ଼େ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତା ଜିଣାଇ କୁବେର। ଆଉ ସେପଟରେ ଗୋରି କାଉ ବି ମାଣବସା ପୂଜା କରେ। ଓହୋ, ମତେ ଭାରି ଭୋକ ହେଲାଣି, ଏ ପୂଜା କେତେବେଳେ ସରିବ ମୁଁ ଟିକେ ଖାଆନ୍ତି। ମା ଲକ୍ଷ୍ମୀ ଗୋଟାଏ ବୁଢ଼ୀ ଚଢ଼େଇର ବେଶ ହୋଇ ଆସନ୍ତି। ଆଉ ସେ ପ୍ରଥମେ ଗୋରି କାଉର ଘରକୁ ଯାଆନ୍ତି। କିଏ ଅଛ? ମତେ ଗଣ୍ଡେ ଖାଇବାକୁ ଦିଅ, ଭାରି ଭୋକ, ଏ ଭିକାରୁଣୀକି ମୁଠେ ଖାଇବାକୁ ଦିଅ। ଭିକାରୁଣୀର ପାଟି ଶୁଣି ଗୋରି କାଉ ଦୌଡ଼ି ଆସେ। ଆଲୋ ଆଲୋ, କଣ ଚଢି ଯାଉଛୁ? ମୁଁ ଝୋଟି ପକେଇଛି ତ ଆଖିକି ଦେଖାଯାଉନି। ଭିକାରୁଣୀ କୋଉଠିକାର? କୋଉ ନାଇଁ କୋଉ ଅସନା ପାଦରେ ଚାଲି ଆସିଛୁ। ଆଜି ଗୋଟେ ପୂଜା, ସେଇଥିରେ ପୁଣି ଭିକ ମାଗୁଛୁ। ମୁଁ ଓଷା କରିଛି, ମୁଁ ଏ ଅସନି ଭିକାରୁଣୀକୁ ଖାଇବାକୁ ଦେଇପାରିବିନି। ଯା ବାହାରୁ ମୋ ଦୁଆର ମୁହଁରୁ। ତାପରେ ସେଇଠୁ ସେ ବୁଢ଼ୀ ଚଢ଼େଇ ବାହାରି ଯାଇ ଟିକି ଚଢ଼େଇ ଅଗଣାକୁ ଯାଏ। କିଏ ଅଛ? ମତେ ଗଣ୍ଡେ ଖାଇବାକୁ ଦିଅ, ଭୋକରେ ମୋ ଦେହ କଣ ହେଇଯାଉଛି। ତାପରେ ଟିକି ଚଢ଼େଇ ସଙ୍ଗେ ସଙ୍ଗେ ବାହାରି ଆସେ। ଆପଣ ଏଠି ବସନ୍ତୁ, ମୁଁ ସଙ୍ଗେ ସଙ୍ଗେ ଖାଇବାକୁ ନେଇ ଆସୁଛି। ତାପରେ ଟିକି ଚଢ଼େଇ ସେ ବୁଢ଼ୀ ଚଢ଼େଇକୁ ଆଣି ଖାଇବାକୁ ଦିଏ। ତୋର କୋଟି ବରମାଏ ହେଉ ଝିଅ।
ତାପରେ ସେ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଯାଏ। ତାପରେ ଟିକି ଚଢ଼େଇ ତା ଘର ଭିତରକୁ ଯାଇ ଦେଖେ ତ ତା ଠାକୁର ଘରେ ଗୋଟାଏ ସୁନାର କଳସ ଥୁଆ ହେଇଛି, ଯେଉଁଥିରେ ସୁନା ରୂପା ଭର୍ତ୍ତି ହେଇଛି। ଆଉ ସେପଟରେ ଗୋରିକାଉ ଯାହା ବି ସବୁ ରାନ୍ଧିଥାଏ ସବୁ ଉଭାନ ହେଇଯାଇଥାଏ। ସେ ମାଙ୍କୁ ଅପମାନନା କରିଥିବାରୁ ତା ଘରେ ଟଙ୍କାଟିଏ ବି ରହେ ନାହିଁ। ଆଉ ଗୋରିକାଉ ଅନୁତାପ କରି ବହୁତ କାନ୍ଦେ। ମାନୁ ଚଢ଼େଇ ଗୋଟିଏ ସରଳ ହୃଦୟର ଚଢ଼େଇଟିଏ ହୋଇଥାଏ। ଆଉ ସେ ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ ହୋଇଥାଏ। ଗରିବ ହେଲେ ବି ତାର ଥାଏ ସଚୋଟ ପଣିଆ। ସେ କେବେ ବି ପର ଜିନିଷର ଲୋଭ କରେନି। ମାର୍ଗଶିର ମାସକୁ ଆଉ ମାତ୍ର କେଇ ମାସ ରହିଲା। ମୁଁ ଯେମିତି ହେଲେ ଏଇ ବର୍ଷ ମା ଲକ୍ଷ୍ମୀଙ୍କ ପାଇଁ ପଦ୍ମ ଫୁଲ ତୋଳି ଆଣିବି। ଗୋଟେ କାମ କରିବି, ଯଦି ମୁଁ ଏବେଠାରୁ ମୋ ପୋଖରୀରେ ପଦ୍ମ ଫୁଲ ଚାଷ ଆରମ୍ଭ କରିଦେବି, ତେବେ ମାର୍ଗଶିର ପୂଜା ବେଳକୁ ମା ଲକ୍ଷ୍ମୀଙ୍କ ପାଇଁ ଫୁଲ ଫୁଟି ଯାଇଥିବ। ଏମିତି ଭାବି ଟିକି ଚଢ଼େଇ ବଜାରକୁ ଯାଇ ପଦ୍ମ ମଞ୍ଜି କିଣି ଆଣେ। ଆଉ ତାର ପୋଖରୀରେ ପଦ୍ମ ଚାଷ ଆରମ୍ଭ କରିଦିଏ। ଏମିତିରେ ଦିନ ପରେ ଦିନ ବିତି ମାର୍ଗଶିର ମାସ ଆସିଯାଏ। ସେହି ଜଙ୍ଗଲର ଗୋରିକାଉ ଥାଏ ବହୁତ ଅଳସେଇ। ଆଉ ପୂଜା ପାଇଁ କୌଣସି ପ୍ରକାରର ପ୍ରସ୍ତୁତି ବି ପୂର୍ବରୁ କରିନଥାଏ। ଆଜି ତ ବୁଧବାର, କାଲି ହେଉଛି ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାର। ଯାଉଛି କୋଉଠୁ ଦିଟା ଫୁଲ ଚୋରି କରି ଆଣି। ଫୁଲ ନ ଦେଲେ ମା ଲକ୍ଷ୍ମୀ ମୋ ଉପରେ ସନ୍ତୁଷ୍ଟ ହେବେନି। ଏହାପରେ ଗୋରିକାଉ ଫୁଲ ତୋଳିବା ଆଶାରେ ଏଣେ ତେଣେ ବୁଲେ। ଆଉ ତାର ନଜର ଟିକି ଚଢ଼େଇର ପଦ୍ମ ପୋଖରୀ ଉପରେ ପଡ଼ିଯାଏ। ଆରେ ବା, ଏତେ ଗୁଡାଏ ପଦ୍ମ ଫୁଲ ସବୁ ଯଦି ମୁଁ ନେଇକି ମାଙ୍କୁ ଦିଏ, ମା ପୁରା ପ୍ରସନ୍ନ ହେଇକି ମୋ ଉପରେ ଟଙ୍କା ଗଦେଇ ପକେଇବେ। ଡେରି ନକରି ଗୋରିକାଉ ଟିକି ଚଢ଼େଇର ପୋଖରୀ ଭିତରେ ପଶି ସବୁ ପଦ୍ମ ଫୁଲ ତୋଳି ନେଇଯାଏ। ଇଏ ତ ଢେର ପଦ୍ମ ଫୁଲ ହେଲାଣି। ଯାଉଛି ମାଙ୍କ ପାଇଁ କିଛି ଫୁଲ ରଖି ବାକି ଫୁଲ ସବୁକୁ ବିକି ଦେବି। ଆଉ ସେଇ ପଇସାରେ ଗୋଟେ ରାଣୀ ହାର କରିଦେବି। ଏମିତି କହି ଗୋରିକାଉ ସେଇ ପଦ୍ମ ଫୁଲ ଗୁଡିକ ନେଇ ବଜାରରେ ଚଢା ଦରରେ ବିକ୍ରି କରେ। ପରଦିନ ମାଣବସା ଗୁରୁବାର ହୋଇଥିବାରୁ ଅନ୍ୟ ଚଢେଇ ମାନେ ବି ବହୁତ ମୂଲ୍ୟ ଦେଇ ତାର ପଦ୍ମ ଫୁଲ ଗୁଡିକ ନେଇଯାଆନ୍ତି। ଗୋରିକାଉ ବହୁତ ଗୁଡାଏ ପଇସା ଧରି ଖୁସି ମନରେ ତା ଘରକୁ ଫେରେ। ସେ ଫେରୁ ଫେରୁ ବାଟରେ ମିଠୁ ସୁଆର ଚିକେନ ପକୋଡା ଷ୍ଟଲ ଦେଖେ। ହଁ ମ, କାଲି ତ ପୂଜା ଅଛି, ଆଜି ଆଇଁଷ ଖାଇଦେଲେ ଚଳିବ, ଖାଇଦେଇକି ଦାନ୍ତ ଘଷିଦେଲେ ହବନି। ଏମିତି କହି ଗୋରିକାଉ ମିଠୁ ସୁଆ ଦୋକାନରୁ ଚିକେନ ପକୋଡା ଗୁଡେ ଖାଇଦିଏ। ଏହାପରେ ଗୋରିକାଉ ଘରେ ପହଞ୍ଚି ରାତାରାତି ଝୋଟି ଚିତା ଦେଇଦବାକୁ ଭାବେ। କାଲି ସକାଳୁ ଭୋରୁ ଭୋରୁ ମୋ ନିଦ ଜମା ଭାଙ୍ଗିବନି। ହଁ ମ, କେତେବେଳେ ଚାଉଳ ବାଟିବି ଆଉ ଝୋଟି କରିବି। ଯାଉଛି ଏଇ ରାତିରେ ଝୋଟି କରିକି ପକେଇଦେବି। ଭୋରୁ ଉଠିକି ଚିତା କଲେ ଯାହା, ରାତାରାତି ପକେଇଦେଲେ ବି ସେଇଆ। ମାଙ୍କର ଖାଲି ଚିତା ଡିଜାଇନ ଦେଖିକି ହିଁ ଲକ୍ଷ୍ମୀ ମା ଘର ଭିତରକୁ ପଳେଇ ଆସିବେ। ଏହାପରେ ଗୋରିକାଉ ରାତାରାତି ଝୋଟି ଚିତା ସବୁ ଆଙ୍କି ଦିଏ। ସେପଟରେ ରାତି 3ଟାରୁ ଟିକି ଚଢ଼େଇ ଉଠିଯାଏ। ଆଉ ସେ ପ୍ରଥମେ ପଦ୍ମ ଫୁଲ ତୋଳିବାକୁ ପୋଖରୀକୁ ଯାଇ ଦେଖେ ତ ପୋଖରୀରେ ଗୋଟିଏ ହେଲେ ବି ଫୁଲ ନଥାଏ। ମୋ ପଦ୍ମ ଫୁଲ ସବୁ କିଏ ନେଲା? ମାଙ୍କୁ ସଜ ଫୁଲ ଦେବି ବୋଲି ମୁଁ ଗୋଟିଏ ହେଲେ ବି ଫୁଲ ତୋଳି ନଥିଲି। ଛାଡ଼, ଫୁଲ ତ ସବୁ କିଏ ନେଇଯାଇଛି। ସେ କଥା ନ ଭାବି ଯାଏ ମୁଁ ପୂଜା ଆରମ୍ଭ କରିଦେବି। ଏହାପରେ ଟିକି ଚଢ଼େଇ ସୁନ୍ଦର କରି ଝୋଟି ଚିତା ଆଙ୍କେ। ଆଉ ମାଣ ବସେଇ ଭଲ ଭାବରେ ମୂଳା ଆଖୁ ଦେଇ ସଜେଇ ଦିଏ। ତାପରେ ଯାଇ କ୍ଷୀରି, ଖେଚୁଡି, ଚିତଉ ପିଠା ଆଦି ଭୋଗ ବି ରାନ୍ଧି ଦିଏ। ସୂର୍ଯ୍ୟ ଉଦୟ ହେଲା ବେଳକୁ ଟିକି ଚଢ଼େଇ ପୂଜା ସାରି ପୂଜା ବହି ପଢିବାରେ ଲାଗିଥାଏ। ନମସ୍ତେ କମଳା ମାଗ ସାଗର ଦୋଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ସେପଟରେ ଗୋରିକାଉର ସକାଳ 7ଟା ବେଳେ ନିଦ ଭାଙ୍ଗେ। ତାପରେ ମାଙ୍କ ପାଇଁ ପିଠା ଆଉ ଭୋଗ ତିଆରି କରିବାକୁ ତାକୁ ଭାରି କଷ୍ଟ ଲାଗେ। ତେଣୁ ସେ ଅନଲାଇନରୁ ପିଠା ଅର୍ଡର କରିଦିଏ।
ଆଉ ଲକ୍ଷ୍ମୀ ପୁରାଣ ନ ପଢି ସେ କ୍ୟାସେଟରେ ଗୀତ ଲଗେଇ ଦିଏ। ନୂଆ ଧାନ ନୂଆ ମାଣ ପାଦେ ଶରଣ ଲୋ, ନୂଆ ଧାନ ନୂଆ ମାଣ ପାଦେ ଶରଣ ଲୋ। ସେପଟରେ ଟିକି ଚଢେଇର ପୂଜାରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଯାଆନ୍ତି। ଟିକି ଚଢେଇ ମାଙ୍କୁ ପ୍ରଣାମ କରି ଉଠେ ତ ଦେଖିଲା ବେଳକୁ ମାଙ୍କ ପାଖରେ 108 ପଦ୍ମ ଫୁଲ ଥାଏ। ସେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ମାଙ୍କ ଆସ୍ଥାନରୁ ଏକ ସ୍ୱର ଶୁଣାଯାଏ। ଟିକି, ତୁ ଯେତିକି ମନ ଧ୍ୟାନ ଦେଇ ମୋ ପାଇଁ ପଦ୍ମ ଫୁଲ ଚାଷ କରିଥିଲୁ ନା, ତୋର ପଦ୍ମ ଫୁଲ ମତେ ଅର୍ପଣ ହେଇସାରିଛି। ଯିଏ ଯେତେ ଚୋରି କରିକି ମତେ ସଜଉନା କାହିଁକି, ମନରୁ ଦେଇଥିଲେ ଗୋଟିଏ ଫୁଲର ପାଖୁଡା ବି ମୁଁ ଗ୍ରହଣ କରେ। ମାଙ୍କ ସ୍ୱର ଉଭାନ ହେଲା ପରେ ଟିକି ଚଢେଇକୁ ମାଙ୍କ ଆସ୍ଥାନ ପାଖରେ କଳସରେ କଳସି ସୁନା ମୁଦ୍ରା ମିଳେ। ଆରପଟରେ ଗୋରିକାଉ ମାଙ୍କୁ ପ୍ରଣାମ କରିକି ଉଠିଲା ବେଳକୁ ଗୋଟିଏ ହେଲେ ବି ପଦ୍ମ ଫୁଲ ମାଙ୍କ ପାଖରେ ନଥାଏ। ଆଲୋ, ମୋ ପଦ୍ମ ଫୁଲ କିଏ ନେଲା? ମା ବୋଧେ ସନ୍ତୁଷ୍ଟ ହୋଇକି ମୋ ପଦ୍ମ ଫୁଲ ସବୁ ସ୍ୱର୍ଗକୁ ନେଇଯାଇଛନ୍ତି। ଏହାପରେ ଗୋରିକାଉକୁ ବି ମାଙ୍କ ଆସ୍ଥାନରୁ ଶବ୍ଦ ଶୁଣାଯାଏ। ଆରେ ମୂର୍ଖ, ତୋର ତ ମୋ ପ୍ରତି କାଞ୍ଚାଏ ଭକ୍ତି ନାହିଁ, କେବଳ ଧନ ସମ୍ପତ୍ତିରେ ତୋର ଲୋଭ। ତୁ ଫୁଲ ଚୋରି କରି ଆଣିଲା ବେଳେ ସିନା କେହି ଦେଖିଲେନି, ହେଲେ ମୁଁ ସବୁ ଦେଖୁଛି। ଯିଏ ଭଲ କର୍ମ କରୁଛି କି ଖରାପ କର୍ମ କରୁଛି କେହି ମୋ ଆଖିରୁ ଲୁଚି ଯାଇପାରିବେନି। ତୁ ମତେ ଅବଜ୍ଞା କରିଛୁ, ଆଉ ତୋର କର୍ମ ପାଇଁ ତତେ ମୁଁ ଉପଯୁକ୍ତ ଦଣ୍ଡ ଦେବି। ତୋର ଯୋଉଟା ପ୍ରାପ୍ୟ ନୁହେଁ ସେଇଟା ତତେ କେବେ ବି ମିଳିବନି। ଗୋରିକାଉ ଫୁଲ ବିକି ଯୋଉ ପଇସା ଗୁଡା ଆଣି ଠାକୁର ଘରେ ଥୋଇଥାଏ, ସେଇ ପଇସା ଗୁଡିକ ଦେଖୁ ଦେଖୁ ଅଙ୍ଗାରରେ ପରିଣତ ହେଇଯାଏ। 2 ଦିନ ହେବ ତ ସେ ବସା ଶୋଇକି ରହିଛ, ଅଳସୁଆ କୋଢିଆ କୋଠିକାର। କୁଆଡେ ଯିବାର ନାହିଁ କି କାମ ଧନ୍ଦା ବି କରିବାର ନାହିଁ। ଯେତେବେଳେ ଦେଖିବୁ ତୋ ପାଟି ଖାଲି ଟାଉଁ ଟାଉଁ ହେଇ ଚାଲୁଛି। ତୁ ଶାନ୍ତିରେ ବି ଟିକେ ହେଲେ ଶୋଇ ଦଉନୁ। ଘରେ ତ କିଛି ହେଲେ ବି ଖାଇବାକୁ ନାହିଁ। ତୁମେ ଏତେ ଖୋଡିଆ ବୋଲି ମୁଁ ଜାଣିଥିଲେ ତୁମକୁ କେବେ ହେଲେ ବି ବାହା ହେଇନଥାନ୍ତି। ଠିକ ଅଛି, କାଲି ହିଁ ତ ବାପ ଘରକୁ ଚାଲିଯା, ଗୋଟେ ଗ୍ରହ ଯିବ। କାଳୁକାଉ ଆଉ ଗୋରିକାଉ ଏମିତି କଜିଆ ଲାଗୁଥାନ୍ତି। ଠିକ୍ ସେହି ସମୟରେ କେହି ଜଣେ କବାଟ ଠକ୍ ଠକ୍ କରେ। କଣ ଏଇଟା ମୋ କାକାଙ୍କ ଘର? ମୁଁ କେମିତି ଜାଣିଲି ଛୋଟ ଚଢେଇ? ତୋ କାକାଙ୍କ ନାଁ କଣ? ମୋ କାକାଙ୍କ ନାଁ କାଳୁ, ସେ ହେଉଛନ୍ତି କାଳୁକାଉ। ତା ଝିଆରୀର ପାଟି ଶୁଣି କାଳୁକାଉ ବାହାରକୁ ଆସିଯାଏ। ଦାଦା, ସବୁ କିଛି ସରିଗଲା ଦାଦା। ବାଟରେ ବାପା ମାଙ୍କର ଆକ୍ସିଡେଣ୍ଟ ହେଇଗଲା। ତମ ଛଡା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ସେଇଥିପାଇଁ ତମ ପାଖକୁ ଚାଲି ଆସିଛି। ନେ, ଆସିଗଲା ଆଉ ଗୋଟେ ହଇରାଣ କରିବାକୁ। ବୋଝ ଉପରେ ନଳିତା ବିଡ଼ା। ତୋ ଦାଦା ତ ନିଜ ପେଟ ନିଜେ ପୋଷି ପାରୁନି, ତତେ କୁଆଡୁ ପୋଷେଇବ? ଆରେ ତମେ ଟିକେ ଚୁପ ରୁହ, ସବୁବେଳେ ଖାଲି ରାଉ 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 ରାଉ। ଭଲ ମନ୍ଦ କିଛି ନାହିଁ ତୁମର। କାକି, ତୁ ଚିନ୍ତା କରନି, ତୁ ଆସେ ଘର ଭିତରକୁ ଆସେ। ଏହାପରେ ଗୋରିକାଉ ପାଖରେ କାକିକୁ ଛାଡ଼ିଦେଇ କାଳୁକାଉ ଖାଦ୍ୟ ସଂଗ୍ରହରେ ଚାଲିଯାଏ। ଶୁଣ କାକି, ତତେ ଆମ ଘରେ ଆଶ୍ରୟ ଦେଇଛୁ, ତା ମାନେ ନୁହେଁ ଯେ ତୁ ଆମ ଘରର ଖାଲି ଅନ୍ନ ଧ୍ୱଂସ କରିବୁ। ଶୁଣୁ, ତତେ କାମ ବି ଆମ ଘରର କିଛି କରିବାକୁ ପଡିବ। ହଁ ଖୁଡି, ତମ ମାନଙ୍କ ଛଡା ମୋର ଆଉ କିଏ ଅଛି? ତମେ ଯାହା କହିବ ମୁଁ ସେଇଆ କରିବି। ହଉ ଠିକ ଅଛି, ମୁଁ ଯାଉଛି ମୋ ସାଙ୍ଗ ଘରକୁ। ମୁଁ ଆସିଲା ବେଳକୁ ତୁ ଯେମିତି ରୋଷେଇ ବାସ କରି ଘର ଦୁଆର ସଫାସୁତୁରା କରି ଥୋଇ ଦେଇଥିବୁ। ଏହାପରେ ଗୋରିକାଉ ତାର ସାଙ୍ଗ ଇଗଲି ଚିଲ ପାଖକୁ ଚାଲିଯାଏ। ଗୋରି, ମୁଁ ତ ବୁଢୀ ହେଇଗଲିଣି, ମୋର ଆଉ କାମ ଧନ୍ଦା କରିବାକୁ ବଳ ପାଉନି। ତାହେଲେ ତମେ ଗୋଟେ ଚାକର
ଚାକରାଣୀ ରଖିଦଉନ, ତମ ପାଖରେ ତ ସେତେ ଟଙ୍କା ଅଛି ଯେ ତୁମେ ଗୋଟେ ଚାକରାଣୀ ରଖିପାରିବ। ହଉ, ତୋ ନଜରରେ ଯଦି କେହି ଚାକରାଣୀ ଥାଆନ୍ତି ତାହେଲେ ମତେ ଟିକେ ବୁଝିକି ଜଣେଇବୁ। ଚାକରାଣୀ କଥା ଶୁଣୁ ଶୁଣୁ ଗୌରୀର କାକି କଥା ମନେ ପଡ଼ିଯାଏ। ହଁ, ମୋ ନଜରରେ ଗୋଟିଏ ଚାକରାଣୀ ଅଛି। ମୁଁ କାଲି ତମ ପାଇଁ ତାକୁ ଧରି ଆସିବି। ମୁଁ ଏବେ ଯାଉଛି। ଗରମା ଗରମ ସିଙ୍ଗଡ଼ା ଖାଇ ଗୌରୀ ସେଠାରୁ ଚାଲିଯାଏ। କାକି ପାଇଁ କାଳୁ କାଉ ଗୋଟିଏ ମିଠା ଫଳ ଆଣିଥାଏ। କାକି, ତୋ ପାଇଁ ମୁଁ ଏ ମିଠା ଫଳ ଆଣିଛି, ନେ ଜଲ୍ଦି ଜଲ୍ଦି ଖାଇଦେ। ହଁ ଦାଦା, ମତେ ବହୁତ ଜୋର ଭୋକ ହଉଥିଲା, ଦିଅ। କାକି ସେଇ ଫଳକୁ ଖାଇବାକୁ ଯାଉଥାଏ। ସେହି ସମୟରେ ଗୋରିକାଉ ଆସି ସେଇଠି ପହଞ୍ଚିଯାଏ। ହଁ, ମୋ ପାଇଁ ତ କେବେ ହେଲେ ବି ଗୋଟିଏ ମିଠା ଫଳ ଆଣିନା। ଝିଆରୀ ପାଇଁ ଏତେ ପ୍ରେମ, ସେ ଆମର କଣ କରୁଛି ଯେ ଓଲଟି ତ ଆମର ଅନ୍ନ ଧ୍ୱଂସ କରୁଛି। ଖାଇ ଖାଇ ତୁ ଏ ଘରଟାକୁ ବି ଦିନେ ଖାଇଯିବୁ। କାଇ ପିଚି କୋଉଠିକାର। ଆରେ ଏ ଫଳ ମୁଁ କୋଉ କିଣିକି ଆଣିଛି କି? ବାଟରେ ମତେ ଏଇଟା ମିଠୁ ଶୁଆ ଦେଲା। ହଉ ଯା, ନଦୀ କୂଳରୁ ପାଣି ଆଣିବୁ ଯା। ମାଗଣା ପାଇଛୁ ତ, ଦିନ ରାତି ଖାଲି ତୋର ଗେଳିବାରେ ଇଚ୍ଛା। ଏହା ପରେ କାକି ମାଠିଆ ଧରି ମନ ଦୁଃଖରେ ନଦୀକୁ ପାଣି ପାଇଁ ଚାଲିଯାଏ। ନଦୀରୁ ପାଣି ଆଣି ଫେରୁଥିବା ସମୟରେ କାକି ହାତରୁ ମାଠିଆଟା ପଡ଼ି ଭାଙ୍ଗିଯାଏ। ଗୌରୀ ଖୁଡି ତ ଏମିତିରେ ମୋ ଉପରେ ସବୁବେଳେ ଗେରେ ଗେରେ ହୁଅନ୍ତି। ଆଉ ମାଠିଆ ଭାଙ୍ଗିଛି ବୋଲି ଜାଣିଲେ ସେ ମତେ ଜୀବନରୁ ମାରିଦେବେ। କାକି ବହୁତ ଡରି ଡରି ଘରକୁ ଫେରେ। କଣ ହେଲା, ପାଣି ଆଣିଲୁନି ସେମିତି ଚାଲି ଆସିଲୁ? ଖୁଡି, ମୋ ହାତରୁ ଅଜାଣତରେ ମାଠିଆଟା ଖସି ପଡିଲା, ଆଉ ପାଣି ସବୁ ଢାଳି ହେଇଗଲା। ଭଲ କିନା ତ ଗେମ୍ଫା ମାରୁଛୁ, ହେଲେ ଗୋଟେ ପାଣି ମାଠିଆ ବି ଟେକି ପାରୁନୁ। ତୋ ଦ୍ୱାରା ଏଇ ଛୋଟ କାମଟା ବି ହେଇପାରୁନି। ଏହା ପରେ ଗୋରିକାଉ ରାଗି ଯାଇ କାକିକୁ ବାଡ଼େଇବାରେ ଲାଗେ। ଆରେ ଥାଉ, ଛୋଟ ପିଲାଟା, କଣ ମାରୁ ମାରୁ ଜୀବନରୁ ମାରିଦବ ନା କଣ? ବିଚାରୀ କାକି ମାଡ଼ ଗାଳି ସବୁ ସହି ଛାତ ଖଣ୍ଡିକ ଭରସାରେ ସେଇଠି ପଡ଼ି ରହେ। ତା ପରଦିନ ସକାଳେ ଗୋରିକାଉ କାକିକୁ ଚିଲ ଘରକୁ ନେଇକି ଯାଏ। ଏଇ ନିଅ ଚିଲ ଦେଇ, ତମ ପାଇଁ ଚାକରାଣୀ ଯୋଗାଡ଼ ହେଇଗଲା। ତୁ ୟା କଥା କହୁଥିଲୁ? ଇଏ ତ ବହୁତ ଛୋଟ, ଇଏ କଣ ଘରର ସବୁ କାମ କରିପାରିବ? କାହିଁକି କରିପାରିବନି? ସେ ସବୁ ଘର କଳନା ଜାଣିଛି। କୁନି ଝିଅ, ତୁ କଣ ଘର କାମ କରି ଜାଣିଛୁ? ହଁ ମାଉସୀ, ମୁଁ ସବୁ କାମ ଜାଣେ। ମୁଁ ଘରର ସବୁ କାମ କରିଦେଇ ପାରିବି। କିନ୍ତୁ ଚିଲ ଦେଇ ୟା ଦରମାଟା ମୋ ହାତରେ ଦେବ। ମୁଁ ମାସକୁ ମାସ ଆସି ଦରମାଟା ନେଇଯିବି। ଏହା ପରେ କାକି ଚିଲ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ କରେ। ମାନିଲ ତ ତମ ସ୍ତ୍ରୀର ବୁଦ୍ଧିକୁ। ତମ ଝିଆରୀକୁ ମୁଁ କାମରେ ଲଗେଇଦେଲି। ଏବେ ସେ ଟୋକି ଆମକୁ ରୋଜଗାର କରିଦେବ। ହେଲେ କାକି ବହୁତ ଛୋଟ ପିଲା, ସେ କଣ ଏତେ ସାରା କାମ କରିପାରିବ? ହଁ, କରିପାରିବ। ଚିଲ ଘରେ କେତେ କାମ କି, ସେ ତ ଗୋଟାଏ ବୋଲି ଲୋକ। ଖାଲି ଦିଟା ବାସନ ଆଉ ଘର ଖଣ୍ଡକୁ ଓଳେଇବ। ସେମିତିରେ ଆମକୁ ବି ଟଙ୍କା ମିଳିଯିବ, ଆଉ ତାକୁ ବି 2 ବକ୍ତ ଖାଇବାକୁ ମିଳିଯିବ। ହଁ, ଆଉ ତମେ ମତେ ଖୋଡିଆ ଖୋଡିଆ କହି ମୋ ମୁଣ୍ଡ ବି ଆଉ ଖରାପ କରିବନି। ଏଥର ମାନିଗଲ ତ ମୁଁ କେତେ ବୁଦ୍ଧିମତୀ? ହଁ, ସେଇଆ ନୁହେଁ ତ ଆଉ କଣ? ସନ୍ଧ୍ୟା ବେଳକୁ କାକି ଚିଲ ଘରର କାମ ସାରି ଆସି ପହଞ୍ଚିଯାଏ। ଖୁଡି, ମତେ ବହୁତ ଜୋରେ ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ଏମିତି ଖାଇବାକୁ ମାଗୁଛୁ ଯେମିତି ତୁ ଏ ଘରର ମାଲିକାଣୀ। ଖାଇବା ତ କିଛି ହେଇନି, ଯା ଯା ରୋଷେଇ କରିବୁ ଯା। ରୋଷେଇ କଲେ ଆମେ 2 ଜଣ ଖାଇବୁ ଆଉ ତୁ ବି ଖାଇବୁ। ଏମିତି ଭାବରେ କାକି ବହୁତ ଦୁଃଖ କଷ୍ଟ ଅତ୍ୟାଚାର ସହିକି ସେଇଠି ପଡ଼ି ରହିଥାଏ। ସେ ସେଠାରୁ ଯିବାକୁ ଚାହିଁଲେ ବି ଯାଇପାରୁନଥାଏ। ଦିନେ କାକି ଜଙ୍ଗଲର ବଣ୍ଟିପାରା କିଛି ଟଙ୍କା ଧରି କାକିକୁ ଖୋଜିବାକୁ ଆସେ। କଣ କାକି ଏଇ ଜଙ୍ଗଲରେ ରହୁଛି? ତାର ଦାଦା କାଳୁକାଉର ଘର ଏଇ ଜଙ୍ଗଲରେ ବୋଲି ମୁଁ ଜାଣିବାକୁ ପାଇଲି। ହଁ, ସେ ଏଇଠି ହିଁ ରହୁଛି। ବିଚାରୀ କାକିକୁ ତାର କକା ଓ ଖୁଡି ବହୁତ ହଇରାଣ କରୁଛନ୍ତି, ମାଡ ଗାଳି ବି ଦଉଛନ୍ତି। ଯେହେତୁ ସେମାନେ ତା ନିଜ ଲୋକ, ଆମେ ପଡୋଶୀ ମାନେ ଚାହିଁକି ବି ସାହାଯ୍ୟ କରିପାରୁନୁ। କାକିର ବାପା ମରିଯିବା ପୂର୍ବରୁ ମତେ 1,00,000 ଟଙ୍କା ଧାର ଦେଇଥିଲେ। ଆଉ ମୁଁ ସେ ଟଙ୍କା ଶୁଝିବାକୁ ଯିବାରୁ ଶୁଣିବାକୁ ପାଇଲି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ତାପରେ ମୁଁ ତାଙ୍କ ଝିଅ କାକିକୁ ଖୋଜି ଖୋଜି ଏଠାକୁ ଆସିଛି। ସେ ଝଙ୍କାଳିଆ ବରଗଛ ଉପରେ କାଳୁକାଉର ଘର, ତମେ ସେଠିକି ଯାଅ। ଏହା ପରେ ପାରା ସେ ଟଙ୍କା ନେଇ କାଳୁକାଉ ଘରକୁ ଯାଏ। କଣ ଏଠି କାକି ରହୁଛି? ମୁଁ ଏ ଟଙ୍କା କାକିକୁ ଦବା ପାଇଁ ଆସିଛି। ତା ବାପା ମରିଯିବା ପୂର୍ବରୁ ମତେ ଏ ଟଙ୍କା ଧାର ଦେଇଥିଲେ। ହଁ ହଁ, ଆମେ ହିଁ କାକିର ଦାଦା ଖୁଡି। ତାର ନିଜର ବୋଲି କେବଳ ଆମେ 2 ଜଣ। କହୁନ, ତମେ ତ ଘରର ମୁରବୀ, କୁହ ଯେ ଟଙ୍କା ତକ ତମକୁ ଦେବେ ବୋଲି। ଠିକ୍ ସେହି ସମୟରେ କାକି ଚିଲ ଘରୁ କାମ ସାରି ଫେରି ଆସେ। ନାଇଁ ପାରା ଅଙ୍କଲ, ଟଙ୍କା କାହାକୁ ଦିଅନି, ମୋ ବାପାଙ୍କ ଟଙ୍କା ମତେ ଦିଅ। ଏଠି ମୋର ନିଜର ବୋଲି କେହି ନାହାନ୍ତି। ମୋ ଟଙ୍କା ନେଇ ମୁଁ ମୋ ଘରକୁ ଚାଲିଯିବି। ମୁଁ ଏକୁଟିଆ ହିଁ ମୋ ବାପା ମାଙ୍କ ଘରେ ରହିବି। ଏହା ପରେ କାକି ପାରା ସହିତ ତାର ନିଜ ଗାଁକୁ ଚାଲିଯାଏ। କାକି, ଏ ଘରଟା ବି ହେଉଛି ତୋ ବାପାଙ୍କର। ସେ କାଳୁକୁ ରହିବାକୁ ଦେଇଥିଲେ। ତୁ ଯଦି ଚାହିଁବୁ ତୁ ଏ ଘରକୁ ବିକ୍ରି ବି କରିପାରିବୁ। ଯୋଉମାନେ ତୋ ଭଳି ନିରାଶ୍ରୟୀ ବାପା ମା ଛେଉଣ୍ଡ ଝିଅକୁ ଏତେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ଆଉ ଗାଁରୁ କାଗଜପତ୍ର ଠିକ୍ କରି ଆଣି କାଳୁକାଉ ଆଉ ଗୋରିକାଉକୁ ସେ ଘରୁ ବାହାର କରିଦିଏ ଏବଂ ପାରାକୁ ସେ ଘରଟା ବିକ୍ରି କରିଦିଏ। ଆଉ ସବୁତକ ଟଙ୍କା ନେଇ କାକି ତାର ଘରେ ଯାଇ ଏକୁଟିଆ ରହିବାକୁ ଲାଗେ। ସେ ଗୋଟେ ଭଲ ବ୍ୟବସାୟ କରି ନିଜର ନୂଆ ଜୀବନ ଆରମ୍ଭ କରେ।